କରୋନା ଭୂତାଣୁରୁ ରକ୍ଷା ପାଇବା ନେଇ ସରକାର ଲକ୍ଡାଉନ୍ ଘୋଷଣା କରିବା ପରଠାରୁ ବିଭିନ୍ନ ଅନୁଷ୍ଠାନ ଲୋକଙ୍କୁ ସଚେତନ କରାଉଛନ୍ତି। ସେହିପରି ତରଭାରେ ରବିବାର ବଜାରରେ ସ୍ୱେଚ୍ଛାସେବୀ ଯୁବ ସମାଜସେବୀ ଭୋଲା ବର୍ମା, ଶ୍ରୀତମ ଭୂଷଣ ଗୁରୁ, ନିଖିଲ ସାହୁ ଏବଂ ଫିଟୁ ନାୟକ ଲୋକଙ୍କୁ ସଚେତନ କରାଉଛନ୍ତି। ଏକ ଭିନ୍ନ ଢଙ୍ଗରେ ବାଜା ବଜାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନେଇ ସଚେତନ କରାଉଥିଲେ। ଏହି ସମୟରେ ଲୋକଙ୍କୁ ହାତ ଧୋଇବା, ସାମାଜିକ ବ୍ୟବଧାନ ରଖିବା, ମାସ୍କ ବ୍ୟବହାର କରିବା ନେଇ ଲୋକଙ୍କୁ ବୁଝାଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମ କଲାବେଳେ 200ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଥିଲେ। ସକାଳ ନଅ ଘଟିକା ସମୟରୁ 11 ଘଟିକା ପର୍ଯ୍ୟନ୍ତ ବଜାର ବସିବା ସମୟରେ ସେମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ପରେ SBI ATM ସମ୍ମୁଖରେ ହାତ ଧୁଆ ସଚେତନ କରାଇଥିଲେ। ଭୋଲା ବର୍ମା ଲକ୍ଡାଉନ୍ ଘୋଷଣା ହେବା ପରଠାରୁ ନିଜକୁ ସମାଜ ସେବାରେ ନିୟୋଜିତ କରିଚାଲିଛନ୍ତି। ନିଜେ ସଚେତନ କରିବା ସହ ବର୍ତ୍ତମାନ ଯୁବପିଢ଼ିକୁ ଏଥିରେ ସାମିଲ କରିଛନ୍ତି। ତାଙ୍କର ଏହି ପ୍ରୟାସ ସତରେ ଅତି ପ୍ରଶଂସନୀୟ ଅଟେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।